ସାପ ବାହାରିଲୁ ଆମେ ଆଜି ଏନ୍ଜୟ ମସ୍ତି ବହୁତ କରିବୁ। ଆମ ଗାଡ଼ି ଚାଲିଛି 199 ଚାଲିଛି ଆଉ ଆପଣ ଦେଖିପାରୁଛନ୍ତି। ଆଜି ସାପ ଏନ୍ଜୟ ମସ୍ତି ହେବ। ସାପ ଆମେ ବାହାରିଲୁ ଆମେ ଭୋଜି କରି ଆସିଛୁ ସାପୁଆ ଡ୍ୟାମ୍। ଶାଳବଣୀର ଭୋଜି କରୁଛୁ। ଆଉ ଦେଖନ୍ତୁ ସେଠି ସାପୁଆ ଡ୍ୟାମ୍ ଲେଖା ହେଇଛି ଦେଖନ୍ତୁ ଆପଣମାନେ। ଇଏ ହେଉଛି ସାପୁଆ ଡ୍ୟାମ୍ର ଶାଳ ଏରିଆ। ଇଏ ହେଉଛି ସାପୁଆ ଡ୍ୟାମ୍ ତଳେ ରହୁଛି ଶାଳ ଏରିଆ। ଇଏ ମୋ ସାଙ୍ଗ ଲୁଲୁ ଆଉ ଏ ଚିକେନ ପକୋଡ଼ା ଖାଇ ଚାଲିଛି। ସେ ମୋ ସାଙ୍ଗ ଟୁନା ଲାଜ କରୁଛି ଖାଇବାରେ। ଖାଇ ଚାଲେ ଭେଣ୍ଡିଆଟେ ହେଇଛି। ଆଉ ଇଏ ହେଉଛି ମୋ ସାଙ୍ଗ ସିପୁନ। ଏଇଟାର ନାଳବ ଦୋଷ ରହୁଛି। ଇଏ ଖାଇବ ଏଇଠି ବନେଇବ ୟାକୁ ଦିଆହେଇ ସେ ଦାୟିତ୍ୱ। ଆଉ ଇଏ ମୋ ସାଙ୍ଗ ଚନ୍ଦନ ଆଉ ଆମ ସବୁ ସାଙ୍ଗ କ୍ଲାସମେଟ୍ ସାଙ୍ଗ ଆସିଛୁ ଭୋଜି କରି ଏନ୍ଜୟ ମସ୍ତି କରୁଛୁ। ଆଉ ଆପଣ ଆସିଲେ ଏ ଜାଗାରେ ଭୋଜି ଏନ୍ଜୟ ମସ୍ତି କରି ଆମ ପରିକା। ତ ପ୍ଲେସ୍ ଭଲ ପ୍ଲେସ୍ ସାପୁଆ ଡ୍ୟାମ୍। ତ ଆପଣମାନେ ଆସନ୍ତୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସାପୁଆ ଡ୍ୟାମ୍କୁ ଭୋଜି କରିବା ପାଇଁ। ଏତିକି କହୁଛି ଜୟ ଜଗନ୍ନାଥ। ଆପଣମାନେ ଆସିଲେ ଏଠି ବି ଏନ୍ଜୟ କରିପାରିବେ। ଚାଲ ଗାଧେଇବା। मेरी जिंदगी तू कहाँ। ସାପୁଆ ଡ୍ୟାମ୍ରେ ଏତେ ଡିଆଁ ହେଲା ଏତେ ଦୂରରୁ ବାବାରେ ଏତେ ଦୂର ଡିଆଁ ହେଉଛି ସାପୁଆ ଡ୍ୟାମ୍। ଆଚ୍ଛା ଆପଣମାନେ ଏଠି ଆସନ୍ତୁ ଏନ୍ଜୟ କରିକି ଯିବେ ଭୋଜି କରିକି ଗାଧେଇକି ଯିବେ ଡ୍ୟାମ୍ରେ। ତ ଯେମିତି ଗାଧେଇକି ଡ୍ୟାମ୍ରେ ଏନ୍ଜୟ କଲୁ। बन के तुसी बटरफ्लाई किथे नू चले हैगा कोई बॉयफ्रेंड जा तुसी भी कले मंगनी। ବାସନ ମଜାକୁ ଆସିଲୁ। ବାସନ ମଜା ମୋର ପଡ଼ିଛି। ଆଉ ମୋତେ ତ ବାସନ ମଜା ମୁଁ ରୋଷେଇ ତ କିଛି କରିନି ତ ବାସନ ମାଜିବି ତ ଆଉ କ'ଣ କରିବା। ଆଉ ସାଙ୍ଗଟା ପାଣି ମାଡ଼ୁଛି ନଲୁ। ଆଉ ଏନ୍ଜୟ କଲୁ ଆଜି ଆମେ 5 ଜଣ ସାଙ୍ଗ। ସାପ ଆସିକି ସାପୁଆ ହେଉଛି ଗୋଟେ ଭଲ ଜାଗା। ତ ଆପଣମାନେ ବି ବୁଲି ଆସନ୍ତୁ। ଇଏ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହିନ୍ଦଳ ବ୍ଲକ। ଆପଣ ଜାଣିଥିବେ କି ରାସୋଳଠୁ ଭିତରକୁ ହେଉଛି ସାପୁଆ ଡ୍ୟାମ୍। ତ ଆପଣମାନେ ଆସନ୍ତୁ ରାସୋଳଠୁ ଭିତରକୁ ଯାଆନ୍ତୁ। ସାପୁଆ ଡ୍ୟାମ୍ରେ ଏନ୍ଜୟ କରିକି ଆସନ୍ତୁ। ହିନ୍ଦଳ ବ୍ଲକ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆସନ୍ତୁ ଆପଣ। ବେଶୀ ଲଙ୍ଗ ଭିଡ଼ିଓ କରିନି ସର୍ଟ ଭିଡ଼ିଓ କରିଛି। ଆପଣ ଦେଖିକି ସବସ୍କ୍ରାଇବ୍ ଲାଇକ୍ କରନ୍ତୁ।